ଆଜି ଏଇ କୋବିରେ କଣ ବନେଇବା? କୋବିରେ କୋବିରେ ଚିଲକୋବି କରିଦବା ଆଜି। ଚିଲକୋବି ତମ ମାନଙ୍କର? କୋବି। ଠିକ ଅଛି। ଫୁଲକୋବିକୁ ନେଇକି ବଡ଼ ବଡ଼ ସାଇଜ୍ କରି କାଟି ଦେଇକି ସେଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଛେଚା ହୋଇଥିବା ଅଦା ରସୁଣ, 4 ଚାମଚ ମଇଦା, 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ସେଥିରେ କିଛି ଫୁଡ଼୍ କଲର୍ ପକାଇକି ଟିକେ ମିକ୍ସ କରିକି ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏପଟେ ଆମେ ତେଲ ଗରମ କରିକି ସେଥିରେ ଗୋଟି ଗୋଟି କରିକି ସବୁତିକ କୋବି ଗୁଡ଼ିକୁ ପକାଇଦେବା। 3-4 ମିନିଟ୍ ହେଲା ଭିତରେ ସେ କୋବି ଗୁଡ଼ିକ ଭଲ ଭାବରେ ହେଇଯାଇଥିବ। ତାକୁ ପିଠା ହେରିକାରେ ଭାଙ୍ଗିଦେବା। ତାପରେ ତାକୁ କ'ଣ କରିବା ନା ଛାଣରେ ଛାଣିଦେବା। ଏପଟେ ଆଉ ଗୋଟେ କଢ଼େଇ ବସେଇକି ସେଥିରେ ସୋରିଷ, ଟିକେ ସୋରିଷ ତେଲ ଦେଇକି କଟା ହେଇଥିବା ଅଦା ରସୁଣ ପକାଇ ଟିକେ ଭାଜିଦେବା। ତାପରେ ପକାଇବା ପିଆଜ, କ୍ୟାପ୍ସିକମ୍ ପକାଇକି ତାକୁ ବି ବହୁତ ଭଲ ଭାବରେ ଭାଜିଦେବା। ତାପରେ ଛାଣିକି ରଖିଥିବା କୋବିକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ପକାଇବା ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ କ'ଣ ନା କର୍ଣ୍ଣଫ୍ଲୋର୍ର ପାଣି। ତାକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ପକାଇବା ଫ୍ରେଶ୍ ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ଗରମା ଗରମ chilli Kobi. Thank you, thanks for watching.